ମଣ୍ଡପରେ ଯଦି କହିବା ଭିଡ଼ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି, କାରଣ କୋଭିଡ୍ କଟକଣା ଭିତରେ 2 ବର୍ଷ ଧରି ସବୁକିଛି ବନ୍ଦ ଥିଲା। କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ କହିବେ, ଆପଣଙ୍କୁ ଭିଜୁଆଲ ଦେଖେଇବେ। ସତ୍ୟନଗରର ଯେଉଁ ତୋରଣ ରହିଛି, ଇନ୍ଦ୍ରପୁରୀର ତୋରଣ ରହିଛି, ଯେଉଁଠିକି ଯେକୌଣସି ଆମେ ପତ୍ରପତ୍ରିକାରେ ପଢ଼ିଛେ, ପରୀ ଦେଖିଛେ, ହାତୀ ଦେଖିଛେ, ଘୋଡ଼ା ଦେଖିଛେ, ସେସବୁ ଗୁଡ଼ିକ ଏଥିରେ କରାଯାଇଛି। ତା ସହିତ ବିଭିନ୍ନ ଯେଉଁ ତୋରଣ ରହିଛି ସେଥିରେ ଫୁଲ ଲଗାଯାଇଛି, ଫୁଲରେ ସଜ୍ଜିତ କରାଯାଇଛି। ତା ସହିତ ଭିତରର ଦୃଶ୍ୟ ମଧ୍ୟ ମୁଁ କହିବି, ଭିତରର ଦୃଶ୍ୟ ମଧ୍ୟ ଦେଖେଇବେ, ଏନଭାରମେଣ୍ଟକୁ ରିପ୍ରେଜେଣ୍ଟ କରୁଛି କିଭଳି ଭାବରେ। ତା ସହିତ ଇନ୍ଦ୍ରପୁରୀର ଚିତ୍ରକୁ ପୁରା ଦର୍ଶଉଛି। ଦେଖି ଆପଣ ଦେଖିପାରୁଥିବେ ଚିତ୍ରରେ ଗଛ ରହିଛି, ତା ସହିତ କିଭଳି ଭାବରେ ଚଢ଼େଇ ବସିଛି, ପେଚା ବସିଛନ୍ତି, ଧଳା ପେଚା। ତା ସହିତ ଯଦି ଦେଖିବେ ବିଭିନ୍ନ ପ୍ରକାର ଯେଉଁ ରହିଛି, ଗୋଟେ ଏନଭାରମେଣ୍ଟକୁ ମେସେଜ୍ ଦେଉଛି ଗଛ ରହିଛି, ଏବଂ ତା ସହିତ ବୁଢ଼ିଆଣି ଜାଲ ରହିଛି, ବିଭିନ୍ନ ପ୍ରକାର ଗୋଟେ ଶିକ୍ଷଣୀୟ ଜିନିଷ ଯାହା ସତ୍ୟନଗର ପୂଜା କମିଟି ତରଫରୁ ସ୍ୱତନ୍ତ୍ର ଭାବରେ କରାଯାଇଛି। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭକ୍ତମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା, ଭକ୍ତମାନେ ଆସୁଥିଲେ ସୁରୁଖୁରୁରେ ପ୍ରସାଦ ଗ୍ରହଣ କରିକି ଯାଉଥିଲେ। ଏବଂ ତା ସହିତ ଯଦି କହିବା ପୁରା ପରିବେଶ ବହୁତ ଉତ୍ସବମୁଖ ରହିଛି, ବହୁତ ଲୋକମାନେ ଆସୁଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଯଦି ଆମେ ଦେଖୁଛେ, ଦୀର୍ଘ 2 ବର୍ଷ ପରେ କୋଭିଡ୍ କଟକଣା ଉଠିଛି, ଭକ୍ତମାନଙ୍କର ପାଇଁ ଭକ୍ତମାନଙ୍କୁ ମାଆଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପୂଜା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି। ଆଜ୍ଞା, କ'ଣ କହିବେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା ରହିଛି, ଆଉ ଆପଣଙ୍କ ତୋରଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଥିମ୍ ଏଥର? ମୋ ନାଁ ହେଉଛି ରବିନାରାୟଣ ନାୟକ, ମୁଁ ସତ୍ୟନଗର ଦୁର୍ଗା ପୂଜା କମିଟିର ହେଉଛି ସଭାପତି। ଆମେ ପ୍ରତ୍ୟେକ ବର୍ଷ ଯେତେବେଳେ ପୂଜା କରୁ, ସବୁବେଳେ କିଛି ଗୋଟେ ନ୍ୟୁ କନସେପ୍ଟ ଆଣୁ, ନୂଆ ନୂଆ କିଛି ଲୋକମାନଙ୍କ ପାଇଁ ଦେଖେଇବା, ଲୋକମାନଙ୍କ ପାଇଁ କରିବା। ଆଉ ଏଇଠି ଆମର ଏଇଟା 44 ବର୍ଷର ପୂଜା, ଆମେ ପ୍ରତିବର୍ଷ ରାତିରେ କିନା ପ୍ରାୟ 2000-3000 ଲୋକଙ୍କ ପାଇଁ ଫ୍ରିଲି ପ୍ରସାଦ ସେବନ ବ୍ୟବସ୍ଥା କରୁ। ସନ୍ଧ୍ୟାବେଳେ ଖିଚୁଡ଼ି ଭୋଗ ଏବଂ ସନ୍ଧ୍ୟାବେଳେ ପଣା ଭୋଗ, ଏପରି ବିଭିନ୍ନ ପ୍ରକାର ପାରମ୍ପରିକ ରୀତିରେ ଆମର ପୂର୍ବରୁ ଯାହା ଚାଲି ଆସିଥିଲା ଆମେ ତାକୁ ଚଲେଇ ଆସିଛୁ। ରୀତିନୀତି ବିଷୟରେ ଆମେ ଜାଣିବା, ରୀତିନୀତି ବିଷୟରେ ଜାଣିବା ଯେ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଆଜିର ରୀତିନୀତି ରହିଛି, ଆଉ କ'ଣ କ'ଣ ସବୁ ଆଗକୁ ରୀତିନୀତି ରହିଛି ମାଆଙ୍କର? ମା ଜଗତଜନନୀ, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା। ଏହି ଆମର ଦୁର୍ଗା ମଣ୍ଡପର 44 ବର୍ଷର ମୁଁ ପୁରୋହିତ। ଗୋଟିଏ ଆନନ୍ଦର କଥା ଲାଗୁଛି ଆମକୁ ଯେ ମା ଏତେ ସୁନ୍ଦର ଭାବରେ ଆମକୁ ପଣନ୍ତକାନି ଘୋଡ଼େଇକି ରଖିଛନ୍ତି। ଏଇ ଏରିଆର ଉନ୍ନତି ହେଉଛି, ଆମର ବିଧାନ ହେଲା ସକାଳୁ ସୂର୍ଯ୍ୟ ପୂଜା, ତାପରେ ପରେ ଅନ୍ୟାନ୍ୟ ଶାଲା ପୂଜା, ମଣ୍ଡଳ ପୂଜା, ଚଣ୍ଡିପାଠ, ହୋମ, ବଳିଦାନ, କର୍ମ କ୍ରମାନ୍ୱୟରେ ଆମର ଦିନ ତମାମ ଚାଲିଥାଏ। ଏଇ ଯେଉଁ ନାମଯଜ୍ଞ, ଜପଯଜ୍ଞ, ଘୃତଯଜ୍ଞ, ଏଇ ଜ୍ଞାନଯଜ୍ଞ, ଏଇ ସବୁଗୁଡ଼ାକ ଯଜ୍ଞ ଆମର ଏଇଠି ଅନୁଷ୍ଠିତ ହୁଏ। ଏଇଟା ପାରମ୍ପରିକ ବହୁତ ସୁନ୍ଦର ଲାଗେ, କୌଣସି ଆମର ତ ଏଇଠି ରାସାୟନିକ ବ୍ୟବହାର ହୁଏନି, ତେଣୁକରି ମାଆଙ୍କର ଆଶୀର୍ବାଦ ରହିଛି ଆମ ପ୍ରତି, ଆମ ଏରିଆ ପ୍ରତି ନିଶ୍ଚୟ କରୁଣା ରହିଛି। ଲୋକମାନେ ବିଶ୍ୱାସରେ ହଜାର ହଜାର ଲୋକ ଆସନ୍ତି, ପ୍ରସାଦ ପାଇକରି ଯାଆନ୍ତି, ଅଭାବ ବିଲକୁଲ ନଥାଏ। ଭାବରେ ନିବେଦିତା ଯାହା କହୁଥିଲେ, ସକାଳୁ ସେମାନଙ୍କର ରୀତିନୀତି ଆରମ୍ଭ ହୋଇଛି, ସକାଳୁ ରୀତିନୀତି ଅନୁସାରେ ପୂଜା ଚାଲିଛି। କେଉଁଠି ନା କେଉଁଠି ଆପଣ ଦେଖୁଥିବେ ପୁରା ମାହୋଲ ହିଁ ବହୁତ ସରଗରମ ରହିଛି, ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ 2 ବର୍ଷ ପରେ କେତେ କ'ଣ କେମିତି କ'ଣ ଦେଖିବେ? ବହୁତ ଖୁସି ଲାଗୁଛି ମ୍ୟାଡ଼ାମ, 2 ବର୍ଷ ପରେ କୋଭିଡ୍ କଟକଣା କଟିଲାଠୁ ଆମର ସତ୍ୟନଗର ପୂଜା କମିଟି ମେମ୍ବର ସମସ୍ତେ ମାନେ ଏତେ ଖୁସି ଅଛନ୍ତି ହେଇକି, ସବୁ ବର୍ଷ ପର୍ଦା ଦେଇକି ହୁଏ, ଏ ବର୍ଷ କିନ୍ତୁ ବହୁତ ଆନନ୍ଦ ଲାଗୁଛି ମାଆଙ୍କର। ଆମର ଯେ ରଖିଛି ଇନ୍ଭାରମେଣ୍ଟ ଉପରେ ଅଛି ପୁରା, ଆମର ସତ୍ୟନଗର ପୂଜା କମିଟି ପୁରା ଇନ୍ଭାରମେଣ୍ଟ ଉପରେ କୌଣସି ଜିନିଷ ରାସାୟନିକ ୟୁଜ୍ ନକରି ପୁରା ନ୍ୟାଚୁରାଲ ଜିନିଷ ଉପରେ ଟିକେ କରିଛନ୍ତି ଏ ବର୍ଷ। ନିବେଦିତା, ଆପଣ ଯାହା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଥମ କଥା ହେଲା ବାହାରଟାକୁ ପୁରା ଇନ୍ଦ୍ରପୁରୀ କନସେପ୍ଟକୁ ପ୍ରଥମେ ତ ମୁଖ୍ୟ ଦିଆଯାଇଛି ସ୍ୱତନ୍ତ୍ର ଭାବରେ। ତା ସହିତ ଭିତର ଯଦି ଦେବୀଙ୍କ କଥା କହିବା, ମାଆଙ୍କ ପାଖରେ ଏନଭାରମେଣ୍ଟକୁ କିଭଳି ଭାବରେ ଏନଭାରମେଣ୍ଟ ଉପରେ ହିଁ କରାଯାଇଛି। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ କହିବି, ଆପଣଙ୍କୁ ଭିଜୁଆଲ ଦେଖେଇବେ କିଭଳି ଭାବରେ ଏନଭାରମେଣ୍ଟକୁ ନେଇକି ପୁରା କନସେପ୍ଟଟି ରହିଛି। ଗଛ ରହିଛି, ପତ୍ର ରହିଛି, ତା ସହିତ ଚଢ଼େଇମାନେ ମଧ୍ୟ ଗଛରେ ବସିଛନ୍ତି, ବୁଢ଼ିଆଣି ବର୍ଷା କରାଯାଇଛି, ତା ସହିତ ମହୁ ଫେଣା କରାଯାଇଛି, ମହୁ ଫେଣାରେ ମହୁମାଛି ଅଛି, ପୁରା କନସେପ୍ଟଟି ରହିଛି କିଭଳି ଭାବରେ ଏନଭାରମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଏବଂ ଯେହେତୁ 44 ବର୍ଷ ଧରି ସତ୍ୟନଗର ପୂଜା କମିଟି ତରଫରୁ ପୂଜା କରାଯାଉଛି, ପ୍ରତି ବର୍ଷ କିଛି ନୂଆ ନୂଆ କନସେପ୍ଟ ଆଣନ୍ତି, ଚଳିତ ବର୍ଷ ଯେଉଁ କନସେପ୍ଟ ରହିଛି ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଛି।